ଦିନ ରାପ୍ଚର ହେବ, ଆମ ଶରୀର ରୂପାନ୍ତରିତ ହେବ, ତାହା ଏକ ପରିତ୍ରାଣ ଅଟେ। ଶେଷ କାଳରେ ତାହା ପ୍ରକାଶିତ ହେବ। ପ୍ରଭୁଙ୍କ ଲୋକମାନେ, ପରିତ୍ରାଣର ବସ୍ତ୍ର ଆପଣ ପିନ୍ଧିଛନ୍ତି ତ? ପାପରୁ ପରିତ୍ରାଣ ପାଇବା ଏ ବସ୍ତ୍ର ଆପଣ ପିନ୍ଧିଛନ୍ତି ତ? ଯଦି ପିନ୍ଧି ନାହାନ୍ତି, ଯୀଶୁଙ୍କ ଆଗମନ ବେଳକୁ କେମିତି ଆପଣ ଯାଇପାରିବେ? ଖ୍ରୀଷ୍ଟିଆନ ହେଲେ ଯଥେଷ୍ଟ ନାହିଁ। ମନ ପରିବର୍ତ୍ତନ କରନ୍ତୁ, ପାପରୁ ଫେରନ୍ତୁ, ପରିତ୍ରାଣର ବସ୍ତ୍ରକୁ ଧରି ରଖନ୍ତୁ। ପରିତ୍ରାଣ ଏକ ବସ୍ତ୍ର ତୁଲ୍ୟ ଅଟେ। ପରିତ୍ରାଣକୁ କେତେ ଗୋଟି ଉଦାହରଣ ଦିଆଯାଇଛି। ମୁଁ ପାଞ୍ଚଟି ଉଦାହରଣ କହିବି ଆପଣଙ୍କୁ। ରୂପକ ପରିତ୍ରାଣ। ପରିତ୍ରାଣକୁ କେତୋଟି ବିଷୟ ସହିତ ତୁଳନା କରାଯାଇଛି? ପ୍ରଥମତଃ ବସ୍ତ୍ର ସହିତ। ଆମ ଆତ୍ମାକୁ ଆଚ୍ଛାଦନ କରିବା ପାଇଁ, ଆମ ଉଲଙ୍ଗତାକୁ ଆଚ୍ଛାଦନ କରିବା ପାଇଁ ପରିତ୍ରାଣ ଏକ ବସ୍ତ୍ର ଅଟେ। ଯେଉଁ ଶୟତାନ ଆଦମ ହବାକୁ ଉଲଙ୍ଗ କରିଦେଲା ପାପ ସକାଶୁ, ଆମେ ପାପରୁ ଫେରିଲେ ଆମ ଉଲଙ୍ଗତା ଆଚ୍ଛାଦନ ହେଇଯାଏ ପରିତ୍ରାଣର ବସ୍ତ୍ରରେ। ଏଣୁ ପରିତ୍ରାଣକୁ ନମ୍ବର 1 ବସ୍ତ୍ର ସହିତ ତୁଳନା କରାଗଲା। ନମ୍ବର 2, ପରିତ୍ରାଣକୁ ଏକ ଶିରସ୍ତ୍ରାଣ ସହିତ ତୁଳନା କରାଗଲା। ପଢନ୍ତୁ ଏଫିସିୟ 6ର 17। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ପରିତ୍ରାଣକୁ ହେଲମେଟ ସହିତ ତୁଳନା କରାଗଲା। ଭେଣ୍ଡିଆ ମାନେ ବାଇକ୍ ଚଲାନ୍ତି, ଆଉ ଯଦି ହେଲମେଟ ନାହିଁ, ଯଦି ଆକ୍ସିଡେଣ୍ଟ ହେଇଗଲା, ମୁଣ୍ଡରେ ଯଦି ମାଡ଼ ବାଜିଗଲା, ତାହେଲେ ପ୍ରାଣ ବଞ୍ଚିବାର ସମ୍ଭାବନା ବହୁତ କମ। ପ୍ରାଣ ବଞ୍ଚାଇବ, ଜୀବନ ବଞ୍ଚାଇବ, ନର୍କରୁ ବଞ୍ଚିବ, ଶୟତାନରୁ ବଞ୍ଚିବ। ଶୟତାନ ଆକ୍ରମଣ କଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ, ଯଦି ଆପଣ ଯୀଶୁଙ୍କ ରକ୍ତରେ ପରିତ୍ରାଣ ପାଇଛନ୍ତି। ଏଣୁ ମୁଁ ଚ୍ୟାଲେଞ୍ଜ କରେ ଗୁଣିଆ ମାନଙ୍କୁ, ତାନ୍ତ୍ରିକ ମାନଙ୍କୁ, ଯଦି ତୁମ ପାଖରେ ଶକ୍ତି ଅଛି, ମୋ ଉପରେ ତୁମର ଗୁଣି ବିଦ୍ୟା ଦେଖାଇ ପାର। କାହିଁକି? ଯୀଶୁଙ୍କ ରକ୍ତ ଆମକୁ ଶିରସ୍ତ୍ରାଣ ଭାବରେ ଆବରିକି ରଖିଛି। ସଂହାରକ ଦୂତ ମିଶ୍ର ଦେଶରେ ଗଲା ବେଳେ ଯେଉଁ ଯେଉଁ ଦ୍ୱାରର ବାଜୁ ଆଉ କପାଳିରେ ମେଷ ଶାବକଙ୍କ ରକ୍ତ ଥିଲା, ସେ ଘରେ ମୃତ୍ୟୁ ହେଲା ନାହିଁ। ଯଦି ମେଷ ଶାବକଙ୍କ ରକ୍ତ ଯଦି ମୃତ୍ୟୁରୁ ରକ୍ଷା କରେ, ଯୀଶୁଙ୍କ ରକ୍ତ କେତେ ଅଧିକ ଆମକୁ ସୁରକ୍ଷା ନ ଦେବ? Praise the Lord. Hallelujah. ଏଣୁକରି ପରିତ୍ରାଣ ପାଇଥିବା ଲୋକକୁ ଗୁଣିଆ ମନ୍ତ୍ର ବାଜିବ ନାହିଁ। ଦୁଃଖର କଥା, ଆମ ଖ୍ରୀଷ୍ଟିଆନ ଲୋକମାନେ ଗୁଣିଆ ପାଖକୁ ଯାଉଛନ୍ତି। ଏଠିକାର ଲୋକ ଯାଉନଥିବେ, ଏମାନେ ଭଲ ଲୋକମାନେ। ଯାଉଛନ୍ତି, ଯାଉ। ଖ୍ରୀଷ୍ଟିଆନ ଲୋକମାନେ ଗୁଣିଆ ପାଖକୁ ଯାଉଛନ୍ତି। ଦିନେ ଗୋଟେ ଗୁଣିଆ ଚେଷ୍ଟା କଲା, ମୋର ଗୋଟେ ପିଉସୀ ଲେଖା ହେବେ, ବାହା ହେଇନଥିଲେ, ଦେଖିବାକୁ ଭାରି ଭଲ। କିନ୍ତୁ ରାତି ଅଧରେ ପ୍ରାର୍ଥନା ସାରିକି, ଖରା ଦିନ ତ କରେଣ୍ଟ ନାହିଁ, ଦାଣ୍ଡରେ ବସିଛନ୍ତି, ନିଦ ହଉନାହିଁ। ଗୁଣିଆ ଅମାବାସ୍ୟା ରାତିରେ ଯାଉଛି ସେ ବାଟରେ, ମୋ ପିଉସୀକୁ ଦେଖିଦେଲା। ଦେଖିଦେଲା ପରେ ସେ ଗୁଣିଆ ମନେ ମନେ ଲୋଭ କଲା, ଏ ଝିଅକୁ ମୁଁ ବାହା ହେବି। ସେ ଗୁଣିଆ ତାର ଯାଦୁ ମନ୍ତ୍ର ତନ୍ତ୍ର ସବୁ ଭୂତ ପ୍ରେତକୁ ପଠେଇଲା। ଏ ଯେତେ ଭୂତ ପ୍ରେତ ଆସୁଛନ୍ତି, ଘରେ ପଶି ପାରୁନାହାନ୍ତି। ସେମାନେ ଯେତିକି ସ୍ପିଡରେ ଆସୁଛନ୍ତି, ସେତିକି ସ୍ପିଡରେ ଫେରି ଯାଉଛନ୍ତି। ଗୁଣିଆକୁ କହୁଛନ୍ତି, ନାଇଁ ଆଜ୍ଞା, ସେ ଘରେ ନିଆଁ ଲାଗିଛି, ଆମେ ପଶି ପାରୁନା। ସେ ଗୁଣିଆ କହିଲା, ଘରେ ନିଆଁ ଲାଗିଛି? ସେ ଗୁଣିଆ ତାର ଦେବତାକୁ କହିଲା। ତାର ଦେବତା କହିଲା, ତାହେଲେ ଅଗ୍ନି ଦେବତାକୁ ଫୋନ ଲଗା। ଆଜିକାଲିର ଭାଷାରେ କହୁଛି। ହେଲେ ଅଗ୍ନି ଦେବତାର ମନ୍ତ୍ର ଜପିଲା, ଅଗ୍ନି ଦେବତା ଆସିଲା। ଅଗ୍ନି ଦେବତା କହିଲା, ଠିକ ଅଛି, ମୁଁ ଯାଇକି ଦେଖୁଛି, ତତେ ସେ ଝିଅ ଦରକାର ତ? ଯେମିତି ସେ ଘରକୁ ଅଗ୍ନି ଦେବତା ଯାଇଛି, ଅଗ୍ନି ଦେବତା କହିଲା, ନାଇଁ ରେ ବାପା, ଏ ଅଗ୍ନି ମତେ ଭସ୍ମ କରିବ ଅଗ୍ନି, ଏ ଘରେ ମୁଁ ପଶି ପାରିବି ନାହିଁ। ଅଗ୍ନି ଦେବତା କହିଲା ତାର ଦେବତାକୁ, ସେ ପିଲାକୁ କହିଦେ ଅଲଗା କୋଉ ଝିଅକୁ ଦେଖେ, ସେଟା ହେବ ନାହିଁ। ଏ ଗୁଣିଆ କହିଲା, ଯଦି ମୋର ଦେବତା ଏ ଝିଅକୁ ମତେ ଦେଇପାରିଲା ନାହିଁ, ତା ମାନେ ଏ ଝିଅର ଭୟଙ୍କର ଗୁଣିଆ ବିଦ୍ୟା ଅଛି। ତା ମାନେ ଏ ଝିଅ ମୋଠୁ ବଡ ଗୁଣିଆଟା। ତା ମାନେ ଏ ଝିଅର ଦେବତା ମୋଠୁ ବଡ ଦେବତା ଯେ ମୁଁ କେମିତି ଯାଇକି ପଚାରିବି? ପଚାରିଲେ ମୋର ଇନସଲ୍ଟ ହେଇଯିବ। ସେ ଝିଅକୁ ମୁଁ ମନେ ମନେ ଗୁଡ ଖାଇଲିଣି। ଏ ଗୁଣିଆ ଖୋଜିଲା, କିଏ ସେ ଝିଅର ଦେବତା, ମୁଁ ତୁମକୁ ଚାହୁଁଛି। କିଛି ବର୍ଷ ପରେ ଭୁଲିଗଲା ସେ ଝିଅକୁ, କିନ୍ତୁ ପ୍ରଭୁ ଭୁଲି ନାହାନ୍ତି। ପ୍ରଭୁ ତାକୁ ସାକ୍ଷାତ ଦର୍ଶନ ଦେଲେ। ସେ ମନ ପରିବର୍ତ୍ତନ କଲା, ସେ ଯୀଶୁଙ୍କ ପଛରେ ଚାଲିଲା, ବିଶ୍ୱାସୀ ହେଇଗଲା, ପରିବର୍ତ୍ତନ ହେଲା। ଗୋଟେ ପାଷ୍ଟର ସହିତ ରହିକି ପ୍ରଭୁଙ୍କ ସେବା କରିବାକୁ ଲାଗିଲା। କାଳକ୍ରମେ ସେ ପାଷ୍ଟର କହିଲେ, ଆରେ ତୁ ତ ଭେଣ୍ଡିଆ ଅଛୁ ରେ, ବାହାସା ହେଇଯା। ପକ୍କା ବା ବାହା ନ ହେଲେ ଅସୁବିଧା କି ନୁହଁ, ବାହା ହେଇଯା। ଆଜ୍ଞା, ମତେ କିଏ ବାହା ହବ ଆଜ୍ଞା? ମୋର ଦରମା ଅଛି ନା ଘର ଅଛି ନା ଦ୍ୱାର ଅଛି। କିଛି କଥା ନାହିଁ, ଭଲ ବିଶ୍ୱାସୀକୁ ମୁଁ ଦେଖି ବାହା କରେଇଦେବି। ଚାଲେ ଯିବା, ଝିଅ ଦେଖିବା। ଆଜ୍ଞା ଦେଖନ୍ତୁ ଆପଣ ହିଁ। ଏ ପକ୍କା ବା ନେଇକି ସେ ଝିଅ ଘରକୁ ଯାଇଛନ୍ତି। Praise the Lord. Praise the Lord. Hallelujah. Hallelujah. ଯେମିତି ସେ ଝିଅକୁ ଦେଖିଲା, ଆର ମୁଣ୍ଡ ଖରାପ। କଣ ରେ, ପସନ୍ଦ ଆସିଲା? କିଛି କହୁନି। ବାହା ହେଇଗଲା। ହେଇଗଲା ପରେ କହୁଛି, ତୋ ସକାଶେ ମୁଁ ଯୀଶୁଙ୍କୁ ପାଇଲି। ହଁ ଯେ, ତାଳି ମାରିଲେ ହେବ ନାହିଁ। ଗୁଣିଆ ପାଖକୁ ଯିବାଟା ଛାଡ। ଖୁସିରୁ ହଁ, ଗୁଣିଆ ପାଖକୁ ଯାଉଥିବ, ତାଳି ବଜେଇ ଦଉଥିବ। ସତ କଥା। କେତେ ଅପମାନର କଥା। ପ୍ରଭୁଙ୍କ ଲୋକମାନେ, ଗୁଣି ଗାରୁଡ଼ି ତନ୍ତ୍ର ମନ୍ତ୍ର ଆମକୁ ଛୁଇଁବ ନାହିଁ, ଯଦି ଯୀଶୁଙ୍କ ରକ୍ତରେ ଆମେ ପରିତ୍ରାଣ ପାଇଛ। ଛୁଇଁ ପାରିବ ନାହିଁ। ଯଦି ଆମେ ଯୀଶୁଙ୍କ ରକ୍ତରେ ମୁଦ୍ରାଙ୍କିତ ହେଇଛୁ, ଶୈତାନ ଆମକୁ ଛୁଇଁ ପାରିବ ନାହିଁ। କାହିଁକି ସେଇ ରକ୍ତ ଟୋପା ଟୋପା କ୍ରୁଶରେ ପଡ଼ିଲା ବେଳକୁ ଶୈତାନର ମସ୍ତକ ଚୂର୍ଣ୍ଣ ହେଇଗଲା। ସେ ରକ୍ତରେ ଶୈତାନକୁ ହରାଇବାର ଶକ୍ତି ଅଛି। ତୁମ ଘରେ ଏତେ ଶକ୍ତି ଅଛି, ତୁମ ବାଇବଲରେ ଏତେ ଶକ୍ତି ଅଛି, ଆଉ ତୁମେ ଯାଉଛ ଗୁଣିଆ ପାଖକୁ। ମାନେ କେଡେ ମୂର୍ଖ ଆମେ। ଗୁଣିଆ ମାନେ ଆମ ପାଖକୁ ସାହାଯ୍ୟ ପାଇଁ ଆସିବେ ଯଦି ଆମେ ପରିବର୍ତ୍ତନ ହେଇଯିବା। ଏଣୁ ପରିତ୍ରାଣ ଗୋଟିଏ ହେଲମେଟ ପରି ଆମକୁ ବଞ୍ଚାଇବ। ପରିତ୍ରାଣ ତୃତୀୟତଃ ଗୋଟିଏ ପ୍ରାଚୀର ପରି, ଚତୁର୍ଥତଃ ଗୋଟିଏ ପରୀକ୍ଷା ପରି। ଯିଶାଇୟ ବାହାର କରନ୍ତୁ, ତାହାର କେତେ? 26ର 1। ସେହି ଦିନ ଯିହୁଦା ଦେଶର ଏହି ଗୀତ ଗାନ କରାଯିବ, ଆମମାନଙ୍କର ଗୋଟିଏ ଦୃଢ଼ ନଗର ଅଛି, ସେ ପରିତ୍ରାଣକୁ ତହିଁର ପ୍ରାଚୀର ଓ ପରୀକ୍ଷା ସ୍ୱରୂପ କରିବେ। ପରିତ୍ରାଣ ଗୋଟିଏ ପ୍ରାଚୀର ପରି। ଶତ୍ରୁ ଚାହିଁଲେ ମଧ୍ୟ ଡେଇଁକି ଆସିପାରିବ ନାହିଁ, ତୁମକୁ ଛୁଇଁ ପାରିବ ନାହିଁ। ପରିତ୍ରାଣ ପାଇଯାଆନ୍ତୁ, ମୁଁ ଗ୍ୟାରେଣ୍ଟି ଦଉଛି, କୌଣସି ଗୁଣି ଗାରଡ଼ି ତନ୍ତ୍ର ମନ୍ତ୍ର ତୁମକୁ ଲାଗିବ ନାହିଁ। Praise the Lord. Hallelujah. Hallelujah. ଏଥିପାଇଁ ମନ ପରିବର୍ତ୍ତନ କରନ୍ତୁ, ଅନୁତାପ କରନ୍ତୁ, ଯୀଶୁଙ୍କ ରକ୍ତରେ ଧୋଇ ହୁଅନ୍ତୁ, ତାଙ୍କ ରକ୍ତରେ ପାପରୁ ପରିତ୍ରାଣ ପାଆନ୍ତୁ। ପ୍ରାଚୀର ଠିଆ ହେଇଯିବ, ତୁମେ ଜୁଆର ଯିବ। ମୁଁ ଯାଇଥିଲି ଚନ୍ଦ୍ରପୁର ଭିତରେ ଗାର୍ଡେନ ବାଟା ବୋଲି ଗୋଟେ ଗାଁରେ, କିଛି ଲୋକକୁ ଆମେ ଡୁବନ ଦେଲୁ। ସେମାନେ ହିନ୍ଦୁ ନୁହନ୍ତି, ସେମାନେ ଜଙ୍ଗଲୀ ଶକ୍ତିର ଉପାସକ। ଯେମିତି ଡୁବନ ଦେଲୁ, ସେ ରାତିରେ ସେ ଦେବତା ସେଠିର ପକ୍କା ବାବାଙ୍କୁ ସ୍ୱପ୍ନରେ ଆସି କହିଲା, ଜିତୁଲି ମା ଆସିଥିଲା, ମୋର ପିଲାମାନଙ୍କୁ ନେଇକି ପଳେଇଲା, ତାର ଆଡ୍ରେସ ଟିକେ ଦେ ବାବୁ ବୋଇଲେ। ସେ ପାଷ୍ଟର ମତେ ଫୋନ କଲା, ଦେଇଦେ address. Praise the Lord. Praise the Lord. ଆଉ ଥରେ ଗଲୁ, ଆହୁରି ଡୁବନ ଦେଲୁ। ସେ ରାତିରେ ପୁଣି ସେ ଶୈତାନ ଗଲା ପାଷ୍ଟର ପାଖକୁ, ସ୍ୱପ୍ନରେ କହିଲା, ଜିତୁଲି ମା ଆସିକି ମୋ ପିଲାମାନଙ୍କୁ ନେଇ ଯାଉଛି, ତାର ଫୋନ ନମ୍ବର ଟିକେ ଦେ। କହିଲି, ଦେଇଦିଅ। ଆଉ ଥରେ ମୁଁ ଗଲି, ଡୁବନ ଦେଲି। ମୁଁ ବି କମ ଟେମ୍ପର ନାହିଁ। ବୋଲା, ଆଜି ଦେଖିବି ତାକୁ ବୋଲି ରାତିରେ ଶୋଇଲି, ସେଇଠି ବରଣ୍ଡାରେ ଶୋଇଲି। ମୁଁ ଜାଣିଛି ସେ ଆସିବ। ହାଲେଲୁୟା। କାହିଁକି ଆମେ ତାର ପିଲାମାନଙ୍କୁ ନେଇକି ଆସିଛୁ, ଆମେ ତାକୁ ହଇରାଣ କରୁଛୁ, ମାନେ ସିଏ ଆମକୁ ଛାଡ଼ିବ କି? ଖୋଜିବ ନା। ହେଲେ ଅନ୍ଧାର ରାତି, କରେଣ୍ଟ ନାହିଁ, ଖଟ ଦଉଡ଼ି ଖଟ, ସେ ଖଟ ମଧ୍ୟ ମୋର ଏତିକି ସାଇଜର ଖଟ ନାହିଁ, ଗୋଡ଼ ବାହାରେ ନହେଲେ ମୁଣ୍ଡ ବାହାରେ, ନିଦ ହେଉନାହିଁ। ସେ ମଶାମାନେ ଆସି କାନରେ ଗୀତ ଗାଉଛନ୍ତି, ଜୁଇ ଜୁଇ ଗୀତ ଗାଉଛନ୍ତି। କୁଆଡ଼ୁ ନିଦ ହବ? ଠିକ ଅଧା ରାତି ବେଳକୁ ସେ ଆସିଲା। ମୁଁ ଦେଖୁଛି, କିନ୍ତୁ ସେ ଆସି ଖାଲି ଏମିତି ଖୋଜୁଛି, ଏମିତି ଖୋଜୁଛି, ଏମିତି ଖୋଜୁଛି, ତାକୁ ଦିଶୁ ନାହିଁ ମୁଁ ସେଇଠି ଅଛି। Praise the Lord. Hallelujah. ମୁଁ ସେଥିରୁ ବୁଝିପାରିଲି ଯେ ପରମେଶ୍ୱର ପରିତ୍ରାଣ ପାଇଥିବା ଲୋକମାନଙ୍କୁ ପ୍ରାଚୀର ଭିତରେ ରଖନ୍ତି। Praise the Lord. Hallelujah. खुदा मेहरबान तो हम गधे पहलवान। ତାଙ୍କ ପରିତ୍ରାଣ ସକାଶୁ ସେ ଆମକୁ ଦେଖିପାରୁନାହିଁ ଆଜ୍ଞା। ଆମେ ପ୍ରାଚୀର ଭିତରେ ଅଛୁ, ଆମେ ପ୍ରାଚୀର ଭିତରେ ଅଛୁ। ସେ ଚାହିଁଲେ ମଧ୍ୟ ଆମକୁ ଖୋଜି ପାରୁନାହିଁ। ଏଣୁ କରି ଆଡ୍ରେସ ଖୋଜୁଛି, ଫୋନ ନମ୍ବର ଖୋଜୁଛି, ବ୍ୟାକୁଳ ହେଉଛି, ସେ ଅନେଇ ପାରିବ ନାହିଁ। ମୁଁ ସତ୍ୟ କଥା ଆପଣମାନଙ୍କୁ କହୁଛି, ଯେଉଁମାନେ ବାସ୍ତବରେ ପରିତ୍ରାଣ ପାଇଛନ୍ତି, ଶୈତାନ ସେମାନଙ୍କୁ ଛୁଇଁ ପାରିବ ନାହିଁ କି ଦେଖିପାରିବ ନାହିଁ। ପ୍ରଭୁ ତାଙ୍କ ଉହାଡ଼ରେ, ପରିତ୍ରାଣର ବସ୍ତ୍ରରେ, ପରିତ୍ରାଣର ପ୍ରାଚୀର ଭିତରେ ଲୁଚାଇ ରଖନ୍ତି। ହାଲେଲୁୟା। Praise the Lord. ପରିତ୍ରାଣକୁ ଚତୁର୍ଥତଃ ପରୀକ୍ଷା ସହିତ ତୁଳନା କରାଯାଇଛି। ପରୀକ୍ଷାକୁ ମୁଁ କେମିତି ବୁଝାଇବି? ପରୀକ୍ଷା ହେଉଛି ପ୍ରାଚୀର ସହିତ ଲାଗିଥିବା ଗୋଟିଏ ପୋଖରୀ, କ୍ୟାନାଲ। ରାଜାମାନେ କଣ କରୁଥିଲେ? ନଗର ଚାରିପଟେ ପ୍ରାଚୀର କରୁଥିଲେ, ପ୍ରାଚୀର ପାଖରେ ପୋଖରୀ କରୁଥିଲେ। ପୋଖରୀରେ କୁମ୍ଭୀର, ବିଷାକ୍ତ ସାପକୁ ଛାଡି ଦଉଥିଲେ। ଯଦି କୌଣସି ଶତ୍ରୁ ଆସିବ, ପ୍ରଥମେ ପୋଖରୀ ଡେଇଁବ। ପୋଖରୀ ଡେଇଁଲା ବେଳକୁ କୁମ୍ଭୀର ଖାଇବ ତାକୁ, ନହେଲେ ସାପ କାମୁଡ଼ିବ। ଆମ ଦିଲ୍ଲୀର ଲାଲକିଲ୍ଲା ସେମିତି ଅଛି। ତାହାକୁ ପରୀକ୍ଷା, ପରିତ୍ରାଣ ଆମର ପରୀକ୍ଷା। ଗଡ଼ ଖାଇ ବୋଲି ଲେଖା ଅଛି। ଶୟତାନ ଛୁଇଁ ପାରିବ ନାହିଁ ଆଜ୍ଞା ପରିତ୍ରାଣ ପାଇବା ବିଶ୍ୱାସୀ ମାନଙ୍କୁ। ଏଣୁ ଶୈତାନ କେବେ ଚାହିଁବ ନାହିଁ ଆପଣ ପରିତ୍ରାଣ ପାଆନ୍ତୁ। ଆପଣ ଗିର୍ଜା ଆସୁଥାନ୍ତୁ, ଦାନ ଦଉଥାନ୍ତୁ, ଯାଉଥାନ୍ତୁ, କର୍ଣ୍ଣିଲିୟ ପରି ଡ୍ରାମା ଚାଲିଥାଉ, ସଭା ଚାଲିଥାଉ, କିନ୍ତୁ ପାପରୁ ଫେରନ୍ତୁ, ଏହା ଶୈତାନ କେବେ ଚାହିଁବ ନାହିଁ। ଯେଉଁଦିନ ଆପଣ ପାପରୁ ଫେରି ଆସିଲେ, ଆପଣ ଶୈତାନ କବଳରୁ ପୂର୍ଣ୍ଣ ମୁକ୍ତ ହେଇଗଲେ। ଏଣୁ ଅନେକ ବେଦୀରେ ପ୍ରଭୁଙ୍କ ଦାସମାନଙ୍କ ମୁଖରେ ମଧ୍ୟ ସେ ତାଲା ଲଗେଇ ଦେଇଛି। ପରିତ୍ରାଣ କଥା ନ କହି ବାକି ସବୁ କଥା କହିବେ। ଜିରିହର କାନ୍ଥ ଏତିକି ଉଚ୍ଚା ଥିଲା, ଏଡେ ଏଡେ ପଥର ଥିଲା ବୋଲି କହିଲେ ଆମର କି ଲାଭ ହବ? ଜର୍ଦ୍ଦନ ନଦୀରେ ଏତିକି ପାଣି ଥିଲା, ଏବେ ଏତିକି ପାଣି ଅଛି, କି ଲାଭ ହେବ ମୋର? ଯଦି ଆମ ପ୍ରଚାରରେ ଲୋକ ପରିବର୍ତ୍ତନ ହଉନାହାନ୍ତି। ପରିତ୍ରାଣ ର ବାର୍ତ୍ତା ପ୍ରଚାର ହେବା ନିହାତି ଆବଶ୍ୟକ ଅଟେ, ଯେହେତୁ ପରିତ୍ରାଣ ଆମକୁ ସୁରକ୍ଷା ଦିଏ। ଶେଷ କଥା, ପରିତ୍ରାଣକୁ ଶୃଙ୍ଗ ସହିତ ତୁଳନା କରାଯାଇଛି। ଗୀତ ସଂହିତା 18 ଗୀତ ତାହାର 2 ପଦ। ସଦାପ୍ରଭୁ ମୋହର ଶୈଳ ଓ ମୋହର ଗଡ଼ ଓ ମୋହର ଉଦ୍ଧାରକର୍ତ୍ତା, ମୋହର ପରମେଶ୍ୱର, ମୋହର ଦୃଢ଼ ଶୈଳ, ମୁଁ ତାହାଙ୍କଠାରେ ଶରଣ ନେବି। ଚଳୁ। ମୋହର ଢାଲ ଓ ମୋହର ପରିତ୍ରାଣର ଶୃଙ୍ଗ, ମୋହର ଉଚ୍ଚ ଦୁର୍ଗ। ପରିତ୍ରାଣକୁ ଶିଙ୍ଗ ସହିତ, ଶୃଙ୍ଗ, ହର୍ନ। ଗୋଟିଏ ପଶୁର ବଳ କୋଉଠି ଥାଏ? ତାର ଶିଙ୍ଗରେ ଥାଏ। ଆପଣଙ୍କର ବଳ କଣ ଜାଣିଛନ୍ତି? ପରିତ୍ରାଣ। Praise the Lord. Hallelujah. ମୁଁ ଯୋଉଦିନ ପରିତ୍ରାଣ ପାଇଗଲି, ମୁଁ ନିଜକୁ ବଳବାନ ଅନୁଭବ କରୁଛି। କାହିଁକି? ଶୈତାନ ମୋତେ ଛୁଇଁ ପାରୁନାହିଁ, ଆପଣଙ୍କୁ ବି ଛୁଇଁ ପାରୁନାହିଁ। କାହିଁକି? ଆମେ ପରିତ୍ରାଣ ପ୍ରାପ୍ତ। କିନ୍ତୁ ପାଇଛନ୍ତି ତ କନଫର୍ମ ହୁଅନ୍ତୁ। ଯଦି ହେଇନାହାନ୍ତି, ଅନୁତାପ କରନ୍ତୁ, ଆଜି ଏବେ ଫେରନ୍ତୁ, ତାଙ୍କ ରକ୍ତରେ ଧୋଇ ହୁଅନ୍ତୁ, ପରିତ୍ରାଣ ପାଆନ୍ତୁ। ଯେହେତୁ ପରିତ୍ରାଣର ବସ୍ତ୍ର, ପରିତ୍ରାଣର ଶୃଙ୍ଗ, ପରିତ୍ରାଣର ପ୍ରାଚୀର, ପରିତ୍ରାଣର ଶିରସ୍ତ୍ରାଣ, ପରିତ୍ରାଣର ଗଡ଼ଖାଇ ଆମକୁ ସୁରକ୍ଷା ଦିଏ। ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ, 2 ମିନିଟ୍ ସମୀକ୍ଷା କରନ୍ତୁ। ଯଦି ଆପଣ। କୌଣସି ପ୍ରକାର ପାପରେ ବଞ୍ଚୁଛନ୍ତି, ଅନୁତାପ କରିକି ଫେରନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। କ୍ଷମା ଝରେ କ୍ରୁଶର ପରେ, ପାପୀ ତ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ, କ୍ଷମା ଝରେ କ୍ରୁଶର ପରେ, ପାପୀ ତ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ଓ ପ୍ରେମ ହିଁ ପ୍ରେମ ନେଇ, କ୍ଷମା ଝରେ। ପ୍ରଭୁଙ୍କ ଲୋକମାନେ, ଯଦି କେହି ପରିତ୍ରାଣ ପାଇନାହାନ୍ତି ବୋଲି ଭାବୁଛନ୍ତି, ଆଜି ସୁଯୋଗ ଅଛି। ସବୁ ପାପକୁ ସ୍ୱୀକାର କରନ୍ତୁ ଆଉ ଆଜି ଗୋଟିଏ ସଂକଳ୍ପ ନିଅନ୍ତୁ, ମୋ ପାପରୁ ଫେରୁଛି। ସେ କ୍ରୁଶରେ ମଲେ ଆମକୁ ପରିତ୍ରାଣ ଦେବା ପାଇଁ, ଆମକୁ ରକ୍ଷା କରିବା ପାଇଁ। ଏଣୁ ଅନୁତାପ କରି ଫେରନ୍ତୁ, ତାଙ୍କ ରକ୍ତରେ ଧୋଇ ହୁଅନ୍ତୁ, ସେ ପରିତ୍ରାଣ ଦେବେ। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମା ଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପିତ କ୍ଷମା କର। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମା ଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପିତ କ୍ଷମା କର। ଝରୁଅଛି ସେ ରୁଧିର, ଝରୁଅଛି ସେ ରୁଧିର, ସାନ୍ତ୍ୱନା କ୍ଷମା ନେଇ, ସାନ୍ତ୍ୱନା କ୍ଷମା ନେଇ, କ୍ଷମା ଝରେ କ୍ରୁଶର ପରେ, ପାପୀ ତ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ, କ୍ଷମା ଝରେ। ପ୍ରିୟମାନେ, ଯଦି ଆଜି ଜୀବନରେ ଆପଣ ଅନୁଭବ କରୁଛନ୍ତି ମୋ ପରିତ୍ରାଣ ପାଇନାହିଁ, ଆଜି ହିଁ ଫେରନ୍ତୁ। ଯଦି କୌଣସି ପାପରେ ଲିପ୍ତ ହୋଇଛନ୍ତି, ଏଇ ସୁଯୋଗ ବାରମ୍ବାର ମିଳେ ନାହିଁ। ଆଜି ଫେରି ଆସନ୍ତୁ, କୁହନ୍ତୁ, ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର, ତୁମ ରକ୍ତରେ ଧୋଇ ଦିଅ। ସେ ମହାପ୍ରେମରେ କ୍ଷମା କରିବେ। ବୁଝିଛୁ କେବେ ସେ ମହାପ୍ରେମ, କ୍ଷମାର ସେହି ଭାଷା, ତୋହରି ମୁକ୍ତି କାରଣେ ତାଙ୍କ କୃଷିୟ ଅଭିଳାଷା। ପିତା, ତୁମେ କ୍ରୁଶରେ ଆପଣାର ରକ୍ତ ଝରାଇ ଦେଲ ପ୍ରଭୁ, ଆମର ପାପରୁ ରକ୍ଷା ପାଇଁ ଶରୀରକୁ ବିଦୀର୍ଣ୍ଣ କଲ, ମସ୍ତକରେ କଣ୍ଟାର ମୁକୁଟର ଆଘାତ ସହିଲ, ହସ୍ତ ପାଦରେ କଣ୍ଟାର ପ୍ରେକରେ ବିଦୀର୍ଣ୍ଣ ହେଲ ପ୍ରଭୁ, ଆମକୁ ଶୟତାନ ଠାରୁ ମୁକ୍ତ କରିବା ପାଇଁ, ପରିତ୍ରାଣର ସୁରକ୍ଷା ଦେବା ପାଇଁ, ତୁମ ରକ୍ତରେ କିଣିକି ଆମକୁ ତୁମର ସନ୍ତାନ କରିବା ପାଇଁ ଏତେ ମହା ଅନୁଗ୍ରହ କଲ ପ୍ରଭୁ। ତଥାପି ଯଦି ଆମେ ଫେରୁ ନାହୁଁ ପ୍ରଭୁ, ଆମେ ଅଭାଗା ଅଟୁ। ଏତେ ମହା ଅନୁଗ୍ରହକୁ ଯଦି କେହି ଅବହେଳା କରୁଛନ୍ତି ପ୍ରଭୁ, ତୁମେ କ୍ଷମା ଦିଅ, ତୁମେ ଦୟା କର ପ୍ରଭୁ, ପରିତ୍ରାଣର ବସ୍ତ୍ର ପିନ୍ଧିବା ପାଇଁ ସାହାଯ୍ୟ କର, ଶୟତାନ ହରଣ କରି ନ ନେଉ ଆମଠାରୁ ପରିତ୍ରାଣର ବସ୍ତ୍ର ଦୂରେଇ ନ ଯାଅ। ତୁମେ ଆସିଲା ବେଳେ ଆମେ ପରିତ୍ରାଣ ପ୍ରାପ୍ତ ହୋଇ ପରିତ୍ରାଣକୁ ଧରି ରଖିଥିବୁ, ସେହିପରି ଆମମାନଙ୍କୁ ସାହାଯ୍ୟ କର। ଯଦି କେହି ଆଜି ତୁମ ବାକ୍ୟ ଅନୁଯାୟୀ ଅନୁତାପ କରୁଛନ୍ତି ପ୍ରଭୁ, ତୁମ ରକ୍ତ ଢାଳି ଧୋଇ ଦିଅ, ତୁମ ଲୋକମାନେ ପରିତ୍ରାଣ ପାଆନ୍ତୁ, ପାପରୁ ଫେରନ୍ତୁ, ତୁମ ରକ୍ତରେ ଧୌତ ହେଉନ୍ତୁ, ତୁମ କ୍ରୁଶୀୟ ରକ୍ତର ଶକ୍ତିକୁ ଚାଖନ୍ତୁ ପ୍ରଭୁ, ପରିତ୍ରାଣର ଶିରସ୍ତ୍ରାଣ ପିନ୍ଧନ୍ତୁ, ପ୍ରାଚୀର ଭିତରେ ସୁରକ୍ଷିତ ହେଇକି ରୁହନ୍ତୁ ପ୍ରଭୁ, ତୁମେ ଦୟା କର। ଏ ସକଳ ବାକ୍ୟ ଗଜା ହେଉ, ଅଙ୍କୁରିତ ହେଉ, ଫଳ ଉତ୍ପନ୍ନ କରୁ ବୋଲି ପ୍ରଭୁ ମୁଁ ବିନତି କରୁଛି। ଏ ସେବା ତୁମେ ସ୍ୱୀକାର କଲ, ଗ୍ରହଣ କଲ, ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଉଛି। ଧନ୍ୟବାଦ, ଗୌରବ, ମହିମା ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।